ହ୍ୟାଲୋ ଆଜ୍ଞା ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛି। ଆମର ଏରିଆରେ ସାର ମିଳୁନି, ତେଣୁକରି ମୁଇଁ ହିରୋକେ ଧରିକିରି ସାର ଲାଗି ବାହାରି ଯାଇଛି। ଆପଣମାନେ ଦେଖିପାରୁଥିବେ, ହିରୋ ପୁରା ରେଡ଼ି ଅଛି ସାର ଆଣିଯିବା ପାଇଁ। ରାସ୍ତାରେ ଯାଉଁ ଯାଉଁ ବର୍ଷା ବୋଲି ବର୍ଷା, ଭଗବାନ, ଏମିତି ରେଟ୍ରେ ବର୍ଷା ଛେଚି ଆଣିଲା ଯେ ମୁଇଁ ଲାଷ୍ଟ ବାଧ୍ୟ ହେଲି। ଏପଟ ସେପଟ ଦେଖିଲି, କାହିଁ ଆଉ ଘର ଦ୍ୱାରଟେ ଦେଖି ନେଇ ପାଇଲି ଆଜ୍ଞା। ଲାଷ୍ଟ ମୁଇଁ ଗୋଟେ ଭୂତ କୋଠିରେ ଆସିକି ଢୁକିଗଲି। ଆପଣମାନେ ଦେଖିପାରୁଥିବେ, ରେଟ୍ରେ ବର୍ଷା ଛେଚା ଖାଇକିରି ମୁଇଁ ଭାବିଲି ମୁଣ୍ଡର ପଙ୍ଖି ଫୁଙ୍ଖାକା ଅଛି ନା ନାଇଁ ନା ଝଡ଼ିଗଲା କେଡ଼େ ବୋଲି, ଟିକେ ନିଶୁ ଧାଡ଼ି ଆଉ ପଙ୍ଖି ଫୁଙ୍ଖାକା ଆଉଁସି ବୋଲି ଡରୁଛି। ଏଆଡ଼େ ଦେଖି ପାରୁଥିବେ, ମୋର ହିରୋ ସିଆଡ଼େ ଠିଆ ହେଇକିରି କିସ ଗୋଟେ କହୁଛି। ଟିକେ ଶୁଣୁତ ଆଜ୍ଞା, ଶୁଣୁତ କିସ କହୁଛି। ଏ ମାଲିକ, ମାଲିକ, ଏ ମାଲିକ, ଆଜି ଟିକେ ନାଲିଆ ପାଣି ଦେବେ, ନାଇଁ ମୁଁ ଏଠୁ ହଟବି ନାଇଁ କହିଦେଉଛି। ଏଆଡ଼େ ଭୂତ କୋଠିକି ଦେଖିକିରି ମୋର ଡରେ ପିଲେଇ ପାଣି ପଡ଼େ। ସିଆଡ଼େ ହିରୋ କହିଲାନି ଯେ ଟିକେ ନାଲିଆ ପାଣି ଦେବେ। ଆମେ ଏ ଘର ଭିତରେ କିଏ ଗୋଟେ ଥିଆ ବୋଲି ମୋର ନଜର ନାଇଁ ଆଜ୍ଞା। ଦେଖୁଛି କିଏ ଗୋଟେ ବସିଛି, ସତ ଯେମିତି ସାକ୍ଷାତ ଭୂତଟା ମେଥିନି ଦିଶୁଛି। ବାହାରୁ ଟିକେ ଆପଣମାନେ ଭୂତ କୋଠିଟାକେ ଟିକେ ଦେଖି ଦେଉନ୍ତୁ ଆଜ୍ଞା, କେନ୍ତା ଦିଶୁଛି ଆପଣମାନେ ଦେଖିପାରୁଥିବେ। ଏଡ଼େ ବି 1-2 କିଲୋମିଟର ଯାଇ ଘର ନି ନାଇଁ ଆଜ୍ଞା। ଦେଖିପାରୁଥିବେ ଆପଣମାନେ, ଏପଟେ ବି ଦେଖେଇ ଦେଉଛି ବୁଲେଇକି କ୍ୟାମେରା ଆଜ୍ଞା, ଘର ନି ନାଇଁ ଦେଖିପାରୁଥିବେ। ଇଆଡ଼େ ମୋର ଡରେ ପଡ଼ି। ଏଆଡ଼େ ହିରୋ କହିଲାନି, ମୁଇଁ ଟିକେ ପିଇବି ମାଲିକ ନାଲିଆ ପାଣି। ଠିକ ଆସୁଥିଲା ଆସୁଥିଲା, ଯେତେବେଳେ ସେଣ୍ଟରଟା ଦେଖିଲା, ସେତେବେଳେ ଠିଆ ହେଇକିରି କିସ କହୁଛି, ତାର କଥା ଟିକେ ଶୁଣୁ। ଏ ମାଲିକ, ଟିକେ ମତେ ଖାଲି ନାଲିଆ ପାଣି ଦେ। ଥଣ୍ଡାରେ ଭିଜେଇ ଭିଜେଇ ଆଣିଛି, ନାଇଁ ରେଞ୍ଜଟା ଧରିଆ ନାଇଁ। ମାଲିକ, ମୋର କଥା ମାନ ଟିକେ। ଲାଷ୍ଟରେ ବାଧ୍ୟ ହେଇକରି ତାକେ 500 ଟଙ୍କା ନାଲିଆ ପାଣି ମଗେଇଦେଲି ସେଣ୍ଟରରୁ। ଟାଙ୍କି ଫୁଲ କରି ଯେତେବେଳେ ପିଇଦେଲା, ସେତେବେଳେ ଠିକ୍ ସାର ଗୋଦାମ ବେଳେ ଚାଲିଲା। ଏତ୍କି ପାଠ ପଢ଼ିକରି କିଛି ଫାଇଦା ନାହିଁ, ଲୋକଟା ମକେ ଟିପ୍ ମାରା କରେଇଲା ଛାଡ଼ିଲା। ଏଆଡ଼େ ଯେତେବେଳେ ନାଲିଆ ପାଣି ଟିକେ ମାରି ସାରିଛି ତ ନିଶା ହେଇଗଲା ନା ତାକୁ, ସେତେବେଳେ ରାଞ୍ଚି ଏକ୍ସପ୍ରେସ୍ ଭଳିଆ ସିଧା ଆସିକିରି ଘରେ ଆଣିକିରି ଠିଆ କଲା। ସିଆଡ଼େ ବୁରାଟା ପଡ଼ି ଦେଉଛି, ଦେଖିପାରୁଥିବେ। ମୋର ହିରୋର ପାଇଁ ଗୋଟେ ଲାଇକ୍ ହେଇଯାଉ ଆଜ୍ଞା, ଧନ୍ୟବାଦ।